ଆପଣ ଦେଖୁଛନ୍ତି ଆମକୁ ଓଡ଼ିଶାରେ ହୋଇପାରେ ନରେନ୍ଦ୍ର ମୋଦି ସିଞ୍ଜୋ ଆବେ ଆଲୋଚନା। ଆସନ୍ତା ଡିସେମ୍ବର ମାସରେ ଭାରତ ଗସ୍ତରେ ଆସୁଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଓଡ଼ିଶାର ବିଶ୍ୱପ୍ରସିଦ୍ଧ କୋଣାର୍କରେ ଏହି ଦୁଇ ନେତାଙ୍କ ସାକ୍ଷାତ ଆଲୋଚନା ହୋଇପାରେ, ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କୁହାଯାଉଛି କୋଣାର୍କ ପ୍ରକୃଷ୍ଟ ସ୍ଥାନ ହେବ। ତେବେ ଭେଟଘାଟରେ ଭେନ୍ୟୁ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ସେହିପରି ସିଞ୍ଜୋ ଆବେଙ୍କ ଗସ୍ତ ତାରିଖ ବି ଧାର୍ଯ୍ୟ ହୋଇନାହିଁ। ଡିସେମ୍ବର 13-17 ଭିତରେ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନେଇ ଦୁଇ ଦେଶ କଥାବାର୍ତ୍ତା ଜାରି ରଖିଛନ୍ତି। ଦ୍ୱିପାକ୍ଷିକ ଆଲୋଚନା ପାଇଁ ଓଡ଼ିଶା ସମେତ ଆସାମକୁ ନେଇ ବି ବିଚାର କରାଯାଉଥିବା ଚର୍ଚ୍ଚା ହେଉଛି। ଆସାମର ଗୁଆହାଟୀ ପ୍ରଥମ ପସନ୍ଦ ଥିବାବେଳେ ଓଡ଼ିଶାର କୋଣାର୍କ ପ୍ରକୃଷ୍ଟ ସ୍ଥାନ ହେବ ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ମୋଦି ଆବେଙ୍କ ଦ୍ୱିପାକ୍ଷିକ ଆଲୋଚନା ବେଳେ ପ୍ରଚ୍ଛଦ ପଟରେ କୋଣାର୍କର ସୌନ୍ଦର୍ଯ୍ୟ ଭରା ସୂକ୍ଷ୍ମ କାରୁକାର୍ଯ୍ୟ ଆକର୍ଷଣୀୟ ହେବ ବୋଲି ଅନୁମାନ କରାଯାଉଛି। 2017 ଶେଷ ଥର ପାଇଁ ଭାରତ ଗସ୍ତରେ ଆସିଥିଲେ ସିଞ୍ଜୋ ଆବେ। ସେତେବେଳେ ଅହମ୍ମଦାବାଦରେ ତାଙ୍କୁ ସ୍ୱାଗତ କରାଇଥିବା ବେଳେ ରୋଡ୍ ଶୋରେ ସେ ଯୋଗ ଦେଇଥିଲେ। ସେହିଭଳି ଗତ ଅକ୍ଟୋବର ମାସରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଗସ୍ତ ବେଳେ ପ୍ରାଚୀନ ମହାବଳୀପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି।